ଆମେ ବନେଇବା ମନ୍ଦିର ଷ୍ଟାଇଲରେ ଡାଲମା। ଡାଲମା ବନେଇବା ପାଇଁ ଆମେ ନେଇଛେ କିଛି ସାମଗ୍ରୀ: କଞ୍ଚା ଆଳୁ, କଞ୍ଚା ଅମୃତଭଣ୍ଡା, ସଜନା ଛୁଇଁ, କଖାରୁ ଏବଂ ସାରୁ। ତାପରେ କିଛି କଟା ଧନିଆ ପତ୍ର ଏବଂ କଞ୍ଚା ଲଙ୍କା, ଅଦା ଛେଚା ଏବଂ କିଛି ଡାଲି। ମୁଁ ଏଠି ମେଜରିଂ କପ୍ରେ 2 କପ୍ ହରଡ଼ ଡାଲିକୁ ନେଇଛି। ଆପଣ ଆପଣମାନଙ୍କ ହିସାବରେ ଡାଲି କମ୍ ବେଶୀ ଅନୁସାରେ ନେଇପାରିବେ। ତାପରେ ଆମେ ଇଣ୍ଡକ୍ସନ୍ ଉପରେ ଗୋଟେ ପାତ୍ରକୁ ରଖି ସେଥିରେ କିଛି ପାଣି ଦେବା। ପାଣି ବର୍ତ୍ତମାନ ଆମର ଫୁଟିବା ଆରମ୍ଭ ହେଲାଣି। ସେଥିରେ ଆମେ ରଖିଥିବା ହରଡ଼ ଡାଲିକୁ ଭଲ ଭାବରେ ଧୋଇ ସେଥିରେ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ହରଡ଼ ଡାଲି କିଛି ସମୟ ଫୁଟିଲା ପରେ ସେଥିରେ ପରିବାକୁ ଆମେ ଆଡ଼୍ କରିବା। ଆଳୁ, କଞ୍ଚା ଅମୃତଭଣ୍ଡା, କଖାରୁ ଏବଂ ସାରୁ ସେଥିରେ ଆଡ଼୍ କଲା ପରେ ଆମେ ଲୁଣ, ହଳଦୀକୁ ଦେଇ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଆମର ଡାଲମାରୁ ବାମ୍ଫ ଆସିବା ଆରମ୍ଭ କଲାଣି। ସେଥିରେ ଆମେ ରଖିଥିବା କଞ୍ଚା ଲଙ୍କା ଛେଚା ଏବଂ ଅଦା ଛେଚାକୁ ସେଥିରେ ଆମେ ଆଡ଼୍ କରିଦେବା। ତାପରେ କିଛି ସମୟ ଘୋଡ଼ାଇ ରଖିବା ପରେ ବର୍ତ୍ତମାନ ଡାଲି ଆମର ସିଝିଗଲାଣି। ଆମେ ଏବେ ଛୁଙ୍କ ବା ତଡ଼କା ଲଗାଇବା। ତ ଆମେ ଛୁଙ୍କ ଲଗାଇବା ପାଇଁ କିଛି ସାମଗ୍ରୀ ରଖିଛେ: ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ହିଙ୍ଗୁ। ଆମେ ବର୍ତ୍ତମାନ ଗ୍ୟାସ୍ ବା ଚୁଲା ଉପରେ କଡ଼ାଇଟିକୁ ବସେଇବା। ପଞ୍ଚ ଫୁଟଣ ଏବଂ ଦୁଇଟି ଶୁଖିଲା ଲଙ୍କାକୁ ପକାଇ ଡାଲମାରେ ଛୁଙ୍କ ଲଗାଇବା। ତାପରେ ଛୁଙ୍କ ଲଗାଇବା ପରେ ଢାଙ୍କୁଣୀଟିକୁ ବନ୍ଦ କରି ଡାଲମା ଟିକେ ଥଣ୍ଡା ହେଲା ପରେ ଆମେ ରଖିଥିବା ଡାଲମା ମସଲା ବା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଡାଲମା ମସଲାଟାକୁ ମୁଁ ନେକ୍ସଟ ଭିଡ଼ିଓରେ ରିଭ୍ୟୁ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ।